ପାରଳାଖେମୁଣ୍ଡିସ୍ଥ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାଟିର ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥିମାନେ। ଏହାପରେ ଗୁରୁ ଗୌରବ ରଘୁନାଥ ପାତ୍ରଙ୍କ ନିର୍ଦ୍ଦେଶନାରେ ପ୍ରାଥମିକ ସଙ୍ଗୀତ ପରିବେଷଣ କରିଥିଲେ ସ୍କୁଲର ବିଦ୍ୟାର୍ଥୀମାନେ। ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ଅରୁଣା କୁମାରୀ ସାମଲଙ୍କ ସଭାପତିତ୍ୱରେ ସଭାଟି ପରିଚାଳିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଡକ୍ଟର ଅଶୋକ କୁମାର ମିଶ୍ର, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଡେପୁଟି କଲେକ୍ଟର ଡକ୍ଟର ବିଶ୍ୱନାଥ ମଲ୍ଲିକ, ଜିଲ୍ଲା ଶିକ୍ଷା ସଂଯୋଜକ ଡକ୍ଟର ଶଙ୍କର ପ୍ରସାଦ ବକ୍ସି, କଳ୍ପନା ପଟ୍ଟନାୟକ, ଡକ୍ଟର ମନସ୍ୱିନୀ ଦାସ, ସମ୍ପାଦକ ଅନିତା ବରାଡ଼ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାର୍ଥୀମାନଙ୍କୁ ନିଜର ଜୀବନଚର୍ଯ୍ୟା ଓ ଶିକ୍ଷା କାହିଁକି ଆବଶ୍ୟକ ଏବଂ ନିଜର ସ୍କିଲ୍ କିପରି ଉନ୍ନତି କରିପାରିବେ ସେ ବିଷୟରେ ଆଲୋଚନା ପୂର୍ବକ ନିଜର ଅଭିଭାଷଣରେ କହିଥିଲେ ମଞ୍ଚାସୀନ ଅତିଥିମାନେ। ମୁଖ୍ୟ ଅତିଥିମାନେ ମହାବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଉତ୍ସାହପୂର୍ବକ ପୁରସ୍କୃତ କରିଥିଲେ। ପରେ ମହାବିଦ୍ୟାଳୟର ବିଦ୍ୟାର୍ଥୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ସ୍କୁଲର ବହୁ ବିଦ୍ୟାର୍ଥୀଙ୍କ ସହ ବହୁ ଅଭିଭାବକ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏକେ ଫୋର୍ଟି ଟିଭି ରିପୋର୍ଟିଂ, ପାରଳାଖେମୁଣ୍ଡି।